ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ପେଟକୁ ସଫା କରିବାର ଏକ ସହଜ ଘରୋଇ ଉପଚାର। ଆପଣମାନେ ସମସ୍ତେ ଏହା ଦେଖିବାକୁ ପାଇଥିବେ ଯେ ଆଜିକା ସମୟରେ ପ୍ରାୟତଃ ଲୋକଙ୍କୁ ପେଟ ସମସ୍ୟା ହୋଇଥାଏ। ତେବେ ଏହାର ମୁଖ୍ୟ କାରଣ ଆମ ଖରାପ ଖାଦ୍ୟ ପ୍ରଣାଳୀ ଅଟେ, କିନ୍ତୁ କେହି ତାକୁ ବଦଳାଇବାକୁ ଇଚ୍ଛା କରନ୍ତି ନାହିଁ। ଖାଇବା ଜିନିଷ ସବୁବେଳେ ଲୋକଙ୍କୁ ସୁଆଦିଆ ଦରକାର ହୋଇଥାଏ। ତାହା ଶରୀର ପାଇଁ କେତେ ହାନିକାରକ ତାହା କେହି ବୁଝିବାକୁ ପସନ୍ଦ କରନ୍ତି ନାହିଁ। ତେବେ ବହୁତ ଲୋକଙ୍କୁ ବହୁତ ଦିନ ଧରି ମଳତ୍ୟାଗ ହୋଇନଥାଏ, ଯାହାଦ୍ୱାରା ତାଙ୍କ ପେଟରେ ସବୁ ଖାଦ୍ୟ ସଡ଼ିବାକୁ ଲାଗିଥାଏ ଆଉ ଆମ ପେଟରେ ଭୟଙ୍କର ରୋଗ ସୃଷ୍ଟି ହୋଇଥାଏ। ତେବେ ମଳତ୍ୟାଗ କରିବାର ଆଉ ପେଟ ସଫା କରିବାର ଆମ ପାଖରେ ଗୋଟିଏ ରାମବାଣ ଚିକିତ୍ସା ଅଛି। ତାହା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆଜି ଆମେ ଆପଣଙ୍କୁ ଯେଉଁ ଉପାୟ କହିବାକୁ ଯାଉଛୁ ତାହା ଘରୋଇ ଉପଚାର ଅଟେ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ଜମା ବି ଖରାପ ହେବ ନାହିଁ। ତେବେ ଖାଦ୍ୟ ପେଟରେ ସଡ଼ିବା ଆରମ୍ଭ ହେଲେ ଆପଣଙ୍କୁ ଆସିଡିଟି, ଗ୍ୟାସ୍ ଆଉ ଆଲସର ଭଳି ସମସ୍ୟା ବହୁତ ଶୀଘ୍ର ହୋଇଥାଏ। ଆଜି ଆମେ ଆପଣଙ୍କୁ ଏହା କହିବାକୁ ଚାହୁଁଛୁ ଯେ ପେଟରେ ଖାଦ୍ୟ କେବେ ସଡ଼ିବାକୁ ଦିଅନ୍ତୁ ନାହିଁ। ଗୋଟିଏ ଦିନରୁ 2 ଦିନ ମଳତ୍ୟାଗ ଭଲ ଭାବରେ ନହେଲେ ଆପଣ ଏହି ଉପଚାର କରିକି ଦେଖନ୍ତୁ। ଦେଖିବେ ଆପଣଙ୍କୁ ବହୁତ ହାଲକା ଅନୁଭବ ହେବ ଆଉ ଆପଣଙ୍କର ପେଟ ସମସ୍ୟା ସବୁ ଦୂର ହୋଇଯିବ। ଆପଣଙ୍କୁ ଗୋଟିଏ ଗ୍ଲାସ ପାଣି ଗରମ ହେବାକୁ ରଖିବାକୁ ହେବ। ତାପରେ ସେଥିରେ 1 ଚାମଚ ଜୁଆଣି ପକାନ୍ତୁ। ଜୁଆଣି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଜିନିଷ ଅଟେ। ଏହାକୁ ସବୁବେଳେ ଘରେ ରଖନ୍ତୁ। ଯଦି ଆପଣଙ୍କୁ ପେଟରେ କିଛି ଭଲ ଲାଗୁନାହିଁ, ତେବେ ଆପଣ ଜୁଆଣି ଆଉ ଟିକେ ଲୁଣ ପକାଇ ସେବନ କରିପାରିବେ, ଯାହା ଦ୍ୱାରା ଆପଣଙ୍କର ପେଟ ଭଲ ଲାଗିବ। ଆପଣଙ୍କୁ ଜୁଆଣି ପରେ ଗୁଡ଼ ପକାଇବାକୁ ହେବ, ଯାହା ଆପଣଙ୍କ ପେଟ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ଏହାପରେ ଆପଣ ସେଥିରେ 1 ଚାମଚ ଚାପତି ପକାଇ ଭଲ ଭାବରେ ଫୁଟାଇ ଦିଅନ୍ତୁ। ଦେଖିବେ ବହୁତ ଭଲ ମିଶ୍ରଣ ତିଆରି ହେବ। ଏବେ ଏହାକୁ ଆପଣ ସକାଳେ ମଳତ୍ୟାଗ ଆଗରୁ ସେବନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ପେଟ ସଫା ହୋଇଯିବ।